ତୁ ଅଛି ପାଣି ଆଣ ଆଇସୁ ରହିଥା କୋଉଠି ପଡ଼ିଲା ମାଗେଶୁ ଉପରୁ ବା ସର୍ଟ ହେଇଗଲା ଅଣ୍ଡୁ ଭାଇ ଦେଖର ସଟ କେ ଗଳି ପିଲା ଆଉ ଇଆଡ଼ା ଭାଇ ଉଠୁ ଭାଇ ଉଠୁ କଣ ତାର ପଡ଼ିଗଲା ବାଡ଼ି ଦେଖା ନାଇ ମଝିରେ କାଇଁ ବସୁଛୁ ଉଠ ନା କାମ ବାଗେ ଇଏ କର ହେଲା ନାଇଁ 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 ତ ବାଧ ଲାଗୁଛି ନା ବୁଝ ତମ ହାତ ଧର ଯାହା ପିଜି ଡିଡ଼ କହୁ କ୍ଷୀର ଦେଲାଠୁ ହେଇଛି ପିଉନି ତଥାପି ଖାଲି ଝାଡ଼ି ଦେଉଛି ଜମାର ପିଉନି ସେ ଖଞ୍ଜାର ଜଣେ ଦିଅର ହେବେ ସେଇ ଫୋନ ଦେଖନ୍ତୁ ମାଙ୍କଡ଼ ସେ ମାଙ୍କଡ଼ ଖାଲି କାମୁଡ଼ିବାକୁ ହେଉଛି ଖାଲି ତତ୍ତ୍ୱ
କୋଉ ଶରୀରଟା ପୋଡ଼ି ଯାଏ ସ୍ମେଲ୍ ହେଉନି ଦଳି ଯାଇଛି ଦଳି ଯାଇଛି ଶାଶୁ ମାନିବା ପଡ଼ିବ ଛାଡ଼ିଦିଅ ଜାଣିଲ ସେ ଛାଡ଼ିଦିଅ ସେ ତା ମନକୁ ବଳ ପାଳି ଝାଉଲାଲ ଯିବ ହାଉଲା ଯିବ ଯିବ ବସିଲେ ବସିଲେ ଭଲ ଲାଗିବ ଯେ ସେ ଗୋଟେ ଶରୀର ଇଏ ହେଇଛି ନା ସମୟ ଲାଗିବ ଆଉ ଟିକେ ଜଲ୍ଦି ହେଇ ତଳି ପିଟ ବା ଛାଡ଼ିଦିଅ ଛାଡ଼ିଦିଅ ତାକୁ ବିରତ କରନି ଛାଡ଼ିଦିଅ କି ସେ ଭିତରେ ପଶିବ ପୁଣି ପଡ଼ି ମରିଯିବ ପୁଣି ସେ ଭିତରେ ସେଇ କଥା ସେ ଥାଉଛନ୍ତି ପଳେଇ ଆସ ଗଧ ହେଲା।